ହେ ହେ ମୁଁ ହଉଛି ହାତୀ, ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ। ସମସ୍ତ ଜଙ୍ଗଲର ପଶୁମାନେ ମୋତେ ଡରନ୍ତି। ହା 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 ଆରେ ଏ କଣ, ଏ ତ ଗୋଟେ ପିମ୍ପୁଡ଼ି। ହା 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 ମୁଁ ଭାବୁଥିଲି ଏ ଲଡ଼ୁଟା କେମିତି ଚାଲି ଚାଲି ଯାଉଛି। ଏ ହାତୀ, ତୋର ଯଦି କଥା ସରିଲା ତାହେଲେ ରାସ୍ତାରୁ ସାଇଡ୍ ହେଇଯା। ଆରେ ହେ ପିମ୍ପୁଡ଼ି, କଣ କହିଲୁ, ମୋ ସାଇଡ୍ ହେଇଯିବି? ତୁ ମୋତେ ଭୟ କରୁନୁ, ଏ ଜଙ୍ଗଲର ସମସ୍ତ ପଶୁ ମୋତେ ଡରନ୍ତି, ତୁ କେମିତି ଡରୁନୁ କହିଲୁ? ଏ ହାତୀ, ମୁଁ ତତେ କାଇଁ ଡରିବି କହିଲୁ, ଏମିତିରେ ତୁ କିଏ କି ତତେ ମୁଁ ଡରିବି? କଣ ହେଲା, ମୋତେ ଭୟ କରୁନୁ, ଏ ଜଙ୍ଗଲର ସମସ୍ତ ପଶୁ ମୋତେ ଭୟ କରନ୍ତି, ତୁ ବି ଭୟ କରିବା ଦରକାର, ରହ ଦଉଛି ତତେ। ଆରେ ହେ ହାତୀ, ଏ ତୁ କଣ କଲୁ, ମୁଁ ଏ ଲଡ଼ୁକୁ ଘର ପର୍ଯ୍ୟନ୍ତ ଆଣିବା ପାଇଁ ଦୁଇ ଦିନ ଲାଗିଥିଲା, ତୁ ସାଙ୍ଗେ ସାଙ୍ଗେ ବର୍ବାଦ କରିଦେଲୁ, ତତେ ଉଚିତ ଶିକ୍ଷା ଦେବାକୁ ହବ, ଦଉଛି ରହ। ତତେ ଅନ୍ୟମାନଙ୍କୁ ହଇରାଣ କରିବାରେ ମଜା ଲାଗୁଥାଏ ନା, ରହ ଦଉଛି ତତେ। ଆରେ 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 ଏ କଣ, ଏ କଣ ମୋ କାନ କଣ ହେଇଗଲା? ଆରେ ଆରେ ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ ପିମ୍ପୁଡ଼ି, ମୁଁ ଆଉ ଏମିତି କେବେ ଭୁଲ କରିବିନି। ଶୁଣ ହାତୀ, ଆଜିଠାରୁ କେବେ କାହାକୁ ତୁ ଏମିତି ହଇରାଣ କରିବୁନୁ, ସେ ଛୋଟ ହଉ କିମ୍ବା ବଡ଼। ହଁ ପିମ୍ପୁଡ଼ି ଭାଇ, ଆଜିଠାରୁ ମୁଁ କେବେ କାହାକୁ ହଇରାଣ କରିବିନି।